स्वागत जनवाकू चाहिए आज परवर्ती प्रतियोगी ऑन स्टेज मौसमी दास। परफॉर्मेंस हमर जज मानको केमती लागी छी टिके पछारि बुझबा कोन कहबा को चाहबे परफॉर्मेंस को नै अर्पिता मौसमी थैंक यू मैम बहुत सुंदर देखा जाउ छै आज थैंक यू मैम बहुत बढ़िया लागला बहुत सुंदर कंपोजिशन एटा असद निजाम सरन को कंपोजिशन एंड अरुण सरन को लेखा त निहाती
ବହୁତ ବଢିଆ କମ୍ପୋଜିସନ୍, ବହୁତ ସୁନ୍ଦର ଲେଖା ଆଣ୍ଡ ସେଥିପାଇଁ ତମ ଭଏସ୍ରେ ଗୀତଟା ବହୁତ ସୁନ୍ଦର ବି ଶୁଣା ଯାଉଥିଲା। ତମେ ବି ମଜା ନେଇକି ଗାଉଥିଲ ଏଇ କମ୍ପୋଜିସନ୍ର, ସେଇଟା ଆମେ ବି ଫିଲ୍ କରିପାରିଲୁ। କିନ୍ତୁ ଯେତେବେଳେ ବି ତମେ ଅନ୍ତରା ଗାଇଲ ନା, ସବୁବେଳେ ଗୋଳମାଳିଆ ହେଲା। କ'ଣ ପାଇଁ ଅନ୍ତରାଟା ଠିକ୍ସେ ଶୁଣି ନଥିଲ କି? ଶୁଣିଥିଲି, କିନ୍ତୁ ମୋ ଟଣ୍ଟିଟା ବସିଯାଇଥିଲା ତ ସେଥିପାଇଁ ସେଇଟା ଠିକ୍ସେ ଯାଉନଥିଲା। ବଟ୍ ମୁଖଟା ତ ବହୁତ ସୁନ୍ଦର ଗଲା, ରାଇଟ୍? ଜଣାପଡ଼ୁଛି, ବୁଝୁଛି ଭଏସ୍ର ପ୍ରୋବ୍ଲେମ୍ ଅଛି, ବଟ୍ ମୁଖଟା ଏତେ ସୁନ୍ଦର ଲାଗିଲା ଅନ୍ତରାରେ। ତମେ ଫିଲ୍ଟା ରହୁଥିଲା, ବଟ୍ ମୋତେ ଲାଗିଲା ତମେ ଟିକେ କନଫ୍ୟୁଜ୍ ହେଇକି ଗାଉଥିଲ ଅନ୍ତରା ପାର୍ଟଟା। ଓକେ, ଆଉ ଟିକେ ଯଦି ଶୁଣିଥାନ୍ତ ତାହେଲେ ମେ ବି ଆଉ ଟିକେ ବେଟର୍ ହେଇପାରିଥାନ୍ତା। ବଟ୍ ଓଭରଅଲ୍ ଇଟ୍ ୱାଜ୍ ଅ ବ୍ୟୁଟିଫୁଲ୍ ପରଫର୍ମାନ୍ସ, ଏମିତି କହିବି ସୁନ୍ଦର ଲାଗିଲା ଓଭରଅଲ୍। ବାକି ଛୋଟ ଛୋଟ ଜିନିଷ ଟିକେ ରହିଲା, ଜଗିବ ନେକ୍ସଟ ଟାଇମ୍। ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ ଅର୍ପିତା। ବୈଦ ଭାଇ, ଯେଉଁ ଗୀତଟା ତମେ ଗାଇଲ, ମୋର ପ୍ରିୟ, ସମସ୍ତଙ୍କ ପ୍ରିୟ, ନମିତା ମାମାକୁ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି। ମୁଁ ଟିକେ ନମିତା ମାମା ପଦେ କହିବି, ତାପରେ ମୌସୁମୀ ଆଡ଼ୁ ଯିବି। କାରଣ ଏଇଠି କହିବି ଯେ ସିଦ୍ଧାର୍ଥ ମ୍ୟୁଜିକ୍ ସହିତ ମୁଁ 2017 ଜଡ଼ିତ ହେଇଛି। ମୁଁ ଯେତେବେଳେ ଅଫିସ୍ ଯାଏ ମ୍ୟାମ୍କୁ ମୁଁ ଦେଖିଛି, ସେ ଷ୍ଟାଫ୍ ହେଇଥାନ୍ତୁ ବା ଷ୍ଟାଫ୍ ହେଇନଥାନ୍ତୁ, ସମସ୍ତଙ୍କ ପ୍ରତି ଏତେ ସ୍ନେହ, ଏତେ ଭଲ ପାଇବା ପୁଅ ଝିଅଙ୍କ ପରି। ମୁଁ ଦେଖିକି ଭାବେ ମ୍ୟାମ୍ କେମିତି ଏମିତି ହେଲେ। ତେଣୁ ଯେଉଁଠୁ ଜଣେ ଭଲ ମଣିଷ ତ ତାଙ୍କର ପ୍ରତ୍ୟେକ ଗୀତ ସେଥିପାଇଁ ଭଲ ହେଇଯାଏ। କାରଣ ତମେ ଯେମିତି ଗୀତ ଗାଇଲେ ମୋତେ ଯେମିତି ଫିଲ୍ ହେବା ଦରକାର ଯେ ଏଇଟା ମୋ ପାଇଁ କିଏ ଗାଉଛି, ଏଇଟା ମୋ ହୃଦୟର କଥା, ମୋ ମନର କଥା, ଏଇଭଳିଆ ଫିଲ୍ ହେଲେ ଆମକୁ ନିହାତି ଆହୁରି ଭଲ ଲାଗିବ। ଏବଂ ଆଶା ରଖିବି ତମେ ପରମୁହୂର୍ତ୍ତରେ ଯାହା ଗାଇବ ନିହାତି ହୃଦୟରୁ ଗାଇବ। ଧନ୍ୟବାଦ। ବଜାର ଛକ ପାମ୍ପିଡ଼ି ଚାଟ ନେଇକି ଆସିବ ଆମ ସମସ୍ତଙ୍କ ପାଇଁ ନା କ'ଣ? ବଟ୍ ତା ପାଇଁ ତ ତମକୁ ସିଲେକ୍ଟ ହେବା ଦରକାର ନା ନେକ୍ସଟ ରାଉଣ୍ଡକୁ। ଗୀତ ମୁଖଡ଼ା ଅତି ସୁନ୍ଦର ଥିଲା, ଅନ୍ତରାକୁ ଟିକେ ଟିକେ ଏମିତି, ସେକେଣ୍ଡ ଅନ୍ତରା ଆଉ ଟିକେ ଟିକେ ଏମିତି, ବଟ୍ ପୁଣି ଯେମିତି ଘୋଷା ଆସିଲା ପୁଣି ଏମିତି। ୟୁ କ୍ୟାନ୍ ଡୁ ମଚ୍ ବେଟର୍। ଗୋଟେ ସୁନ୍ଦର ଗଳା ପାଇଛ, ଭାବ ଅଛି, ବଢ଼ିଆ ଟିମ୍ବର, ତମ ଭୁଲ ଗୁଡ଼ା ସଂଶୋଧନ ହେଲେ ଆହୁରି ବଢ଼ିଆ ସିଙ୍ଗର୍ଟିଏ ହେଇ ବାହାରିବ। ଥ୍ୟାଙ୍କ ୟୁ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ପାମ୍ପୁଡ଼ି ଚାଟ୍ଟା ପେଣ୍ଡିଂ ରହିଲା। ଥ୍ୟାଙ୍କ ୟୁ ସୋ ମଚ୍ ରାଜେଶ। ଭାଇନା କ'ଣ କହିବାକୁ ଚାହିଁବେ? ମୌସୁମୀ, ଆକ୍ଚୁଆଲି ମୋତେ ତମ ଭଏସ୍ଟା ଏକଦମ ବଢ଼ିଆ ଲାଗେ, ପୁରା ତା ପ୍ୟାଟର୍ନ, ତାର ମେଲୋଡ଼ି, ଆଉ ଯେଉଁ ଗାଉଥିଲୁ ନା ପୁରା ମାନେ ପ୍ରକୃତରେ ହୃଦୟର ସହିତ ଗାଉଥିଲୁ, ନିଜେ ବହୁତ ଖୁସିରେ ଗାଉଥିଲୁ, ନିଜ ମଜିକି ଗାଉଥିଲ ତା ଭିତରେ, ସେଥିପାଇଁ ଗୀତଟା ଶୁଣିବାକୁ ଭଲ ଲାଗୁଥିଲା, ଗୀତ ଶୁଣିବାକୁ ବହୁତ ଭଲ ଲାଗୁଥିଲା। ଆଉ ଗୀତଟା ବି ୱଣ୍ଡରଫୁଲ୍ କମ୍ପୋଜିସନ୍, ସେଥିରେ ସେ ଗୀତ ଯିଏ ବି ଶୁଣିବ ଶୁଣୁ ଶୁଣୁ ନିଶ୍ଚୟ ସେ ଗୀତକୁ ଭଲ ପାଇବ। ବାକି ହିସାବ ପତ୍ର ଗ୍ରାମାର କଥା ରିପିଟ୍ କରିବାର କିଛି ଆବଶ୍ୟକତା ନାହିଁ, ଇଏ ତ ଚାଲିବ ଏମିତିଆ। ଯେତେବେଳେ ଯେଉଁ ଗୀତ ମିଳୁଛି ତାକୁ କିଛି ମାଇଣ୍ଡରେ ତାକୁ ପୁରେଇକିରି ଗାଇବାର ନାହିଁ, ଏଇଟାକୁ କିଏ ଗାଇଛନ୍ତି କେମିତି ଗାଇଥିଲେ ଭୁଲିଯା, ତାକୁ ରିପ୍ରଡ୍ୟୁସ୍ କରୁଛ ତମେ, ତାକୁ ରିକ୍ରିଏଟ୍ କରୁଛ, ଠିକ୍ ଅଛି। ତେଣୁ ଅରିଜିନାଲ୍ ସିଙ୍ଗିଂକୁ ଫଲୋ କରନି, ଦରକାର ବି ନାହିଁ, କିନ୍ତୁ ଷ୍ଟ୍ରକ୍ଚର୍ଟାକୁ ରଖିବ ଫଲୋ, ନିଜକୁ ନିଜେ ଆଡ଼୍ କରିକି ତମେ ଯଦି ଗାଇବ ତାହେଲେ ତମେ ହେଇକିରି ବାହାରିବ। ଆମେ ମୌସୁମୀ ଗୀତ ଶୁଣିଲୁ ଜାଣିବୁ, ବାକି ହିସାବ ପତ୍ର ସୁର ତାଲ ଇ ଗୋଟେ ଗୋଟେ ଗୀତରେ କେବେ ଚେଞ୍ଜ ହେବନି, ଏଇଟା ତମ ଟ୍ରେନିଂର ବ୍ୟାକ୍ଡ୍ରପ୍ରେ ତମେ କେତେ ନିଜକୁ ନିଜେ ସାଧନା କରିଛ, ତମର ଟ୍ରେନିଂ କେମିତି ହେଉଛି, ତାପରେ ତମେ ରିଫାଇନ୍ ହେବ, ଇଟ୍ ଦ ପ୍ରୋସେସ୍ ଅଫ୍ ରିଫାଇନ୍ମେଣ୍ଟ, ଏହାର କିଛି ଏଣ୍ଡ ନାହିଁ। ଆଜି ପର୍ଯ୍ୟନ୍ତ ଏବେ ବି ମୁଁ କହିବାକୁ ଚାହେଁ, ଯେଉଁ ସିଙ୍ଗର୍ମାନେ ବି ପ୍ରଫେସନାଲ୍ ଆସିକରି ଷ୍ଟୁଡ଼ିଓରେ ଗାଉଛନ୍ତି ସେମାନେ ଫାର୍ଷ୍ଟ ଟେକ୍ ୱାନ୍ ଟେକ୍ରେ ଗାଇପାରନ୍ତି ନାହିଁ, ସମସ୍ତେ ଦେ ହାଭ୍ ଟୁ, ବିକଜ୍ ଗୀତ ଗୋଟେ ମାନେ ଗୋଟେ ବହୁତ ବଡ଼ କଥା, ଇଏ ଏତେ ଠାକ୍ ଠାକ୍ ଗାଇଦେଇକି ଚାଲିଯିବାର ନାହିଁ, ଏ କମ୍ପିଟିସନ୍ ବୋଲି ମୁଁ କଥା କହୁଛି। ତ ସେଥିପାଇଁ ଭାବିବା ଉଚିତ ନୁହଁ, ତମେ ତମ ଲଗନରେ ତମ ସାଧନରେ ଗାଇବ, ଆଉ ଯେତେବେଳେ ଅଲ୍ଟିମେଟଲି ତମେ ଷ୍ଟୁଡ଼ିଓରେ ଗାଇବ ନା ଭବିଷ୍ୟତରେ, ସେଠି ତମେ ଏମିତି ବହୁତ ଆହୁରି ଏଫର୍ଟ ଦେବାକୁ ପଡ଼ିବ, ଆହୁରି ପରିଶ୍ରମ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ କହିଲି, ନଥିଙ୍ଗ ଟୁ ଲୁଜ୍, ବି ହ୍ୟାପି ଆଣ୍ଡ
गो हैप्पी, खुशी खुशी। थैंक यू सर। थैंक यू सो मच भाई। ना अमृता मौसमी जेमती तुम नाटा सुंदर, तुम भी बहुत सुंदर देखा जाऊछो, बहुत सुंदर गाइल, ब्यूटीफुल कंपोजिशन। आ नमिता मैम को बहुत सुंदर गीत, तांकर गोटे गीतर छाप थाए, मैम को सब गीतर गोटे छाप थाए, तो सेटा सुनिले ही जणा पड़ी जाए कि तांको गीत, तो ताकू रिक्रिएट करियो इट्स अ वेरी टफ टास्क, बट तुम बहुत भल गाइल एंड इमोशन बहुत भल थिला तुम गीतर, तुम बहुत सुंदर वॉइसटा बढ़िया टिम्बर, सेटा को माने प्रैक्टिस करके बचे की रख। आ गोटे कथा कह भी, तुम्हें जिते बड़े पिच को जाऊल मत लगला कि स्लाइट फ्लाट होता तुम नोट्स गुड़ा, तो से ध्यान दब। आमती जजेस मैंने कहले कि अंतरारे टे प्रॉब्लम होता मे बी से, तो से सब जिन ध्यान रख, आग को आहरी परिश्रम कर, आहरी तैयार होस नेक्स्ट राउंड अल द बेस्ट। थैंक यू। थैंक यू सो मच अमृता। सो देखा कौन हो आग को मार्क्स तब हिडन रही मौसमी, ठीक अच्छे, प्लीज हैव योर सीट। थैंक यू। भरपूर मनोरंजन पाई सिद्धार्थ टीवी, सिद्धार्थ भक्ति एवं सिद्धार्थ गोल्ड आज ही निजो केबल किंबा डीटीएच ऑपरेटर को कॉल करी सब्सक्राइब करंतु। तीनटी चैनल मासिक मात्र 16 टका रे।